ଗତକାଲି ଆମ ଚ୍ୟାନେଲରେ ଏକ ଭିଡ଼ିଓ ପୋଷ୍ଟ କରିଥିଲୁ, ଯେଉଁଥିରେ ଆପଣ ଦେଖିବାକୁ ପାଇଥିବେ ଜଣେ ଯୁବକ କେମିତି ବିଜୁ ବାବୁଙ୍କୁ ଅସମ୍ମାନ କରୁଥିଲେ ଆଉ ବିଜୁ ବାବୁଙ୍କ ଗାଲକୁ ଚାପୁଡ଼ା ମାରୁଥିଲେ। ସେ ଯୁବକଙ୍କ ବିରୁଦ୍ଧରେ ଆଉ ତାଙ୍କ ସହିତ ଥିବା ତାଙ୍କ ବାନ୍ଧବୀମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ହୋଇଥିଲା। ଏବେ ସେମାନଙ୍କୁ ପୋଲିସ ଖୋଜୁଛି। ଏହାର ଭିତରେ ଆଉ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଯୁବକ ଜଣକ ଫେସବୁକରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି ଆଉ ଯେଉଁଥିରେ ସେ ଭୁଲ ମାଗୁଛନ୍ତି। ଆସନ୍ତୁ ଦେଖିନେବା ଏହି ଭିଡ଼ିଓଟିକୁ, ଯୁବକ ଜଣକ ଭିଡ଼ିଓଟିରେ କ'ଣ କହୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ମୁଁ ଦେବାଶିଷ ବାରିକ, ଗତତା 1/11/2019 ଶୁକ୍ରବାର ଦିନ କଟକ ଆନନ୍ଦ ଭବନ ସ୍ଥିତ ବିଜୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମୁଁ ଯେଉଁଭଳି ଅଭାବନୀୟ କାର୍ଯ୍ୟ କରିଛି ସେଥିପାଇଁ ମୁଁ ଦୁଃଖିତ ଏବଂ ମର୍ମାହିତ। ସେଥିପାଇଁ ମୁଁ ବିଜୁ ପଟ୍ଟନାୟକଙ୍କ ପରିବାରବର୍ଗ ଏବଂ ସାରା ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରୁଛି ଏବଂ ମୁଁ ଆଶା କରୁଛି କି ମୋତେ ସମସ୍ତେ କ୍ଷମା କରିଦେବେ। ଆପଣ ଏହି ଭିଡ଼ିଓଟିରେ ଦେଖିଲେ ଯୁବକ ଜଣକ ଭୁଲ ମାଗି ଫେସବୁକରେ ପୋଷ୍ଟ କରିଛନ୍ତି ଆଉ ଏ ଭିଡ଼ିଓଟିରେ କହୁଛନ୍ତି ଯେ ଓଡ଼ିଶାବାସୀ ତାଙ୍କୁ କ୍ଷମା କରିଦେବା ପାଇଁ। ତେବେ ଓଡ଼ିଶାବାସୀ ତାଙ୍କୁ କ୍ଷମା କରିବେ କି ନାହିଁ ତାହା ସମୟ କହିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିରେ ଯେଉଁ ଯୁବକ ଜଣକ ଭୁଲ ମାଗିଛନ୍ତି, ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ କରି ଜଣାନ୍ତୁ।